ଆସନ୍ତୁ ଆଜି ଓଡ଼ିଶାର ଗଞ୍ଜାମ ଜିଲ୍ଲାରୁ ଏକ ଏମିତି କାହାଣୀ ବିଷୟରେ ଜାଣିବା, ଯାହା କେବଳ ଏକ ଲୋକକଥା ନୁହେଁ, ବରଂ ତିନିଟା ବଡ଼ ଦେବୀପୀଠର ଉତ୍ପତ୍ତି ସହ ଯୋଡ଼ି ହୋଇ ରହିଛି। ବଳଦିଆ ତେଲି ଭାରି ସିଧାସାଧା ପରିଶ୍ରମୀ ଲୋକଟିଏ। ତାଙ୍କର ଦୁନିଆ ଥିଲା ତାଙ୍କ ଶଗଡ଼ ଆଉ ଜଙ୍ଗଲ। ସେଠୁ ଜିନିଷପତ୍ର ଆଣି ବଜାରରେ ବିକିଲେ ଯାଇ ଘର ଚଳୁଥିଲା। ସବୁଦିନ ପରି ସେ କାମ ସାରି ଘରକୁ ଫେରୁଥାନ୍ତି ଆଉ ସେତିକିବେଳେ ଘଟିଲା ଏକ ଅଜବ ଘଟଣା। ହଠାତ୍ ଘଞ୍ଚ ଜଙ୍ଗଲ ଭିତରୁ ଜଣେ ଅପୂର୍ବ ସୁନ୍ଦରୀ ଝିଅ ବାହାରି ଆସି ତାଙ୍କ ସାମ୍ନାରେ ଠିଆ ହୋଇଗଲେ। ସେ ଅପରିଚିତା ଝିଅଟି ବଳଦିଆଙ୍କୁ ଆଶ୍ରୟ ପାଇଁ ବହୁତ କାକୁତି ମିନତି କଲେ। ବିଚାର ବଳଦିଆ ତେଲି ମନରେ ଦୟା ଥିଲା, ମନା କରିପାରିଲେ ନାହିଁ। ତାଙ୍କୁ ନିଜ ଝିଅ ଭାବି ଘରକୁ ସାଙ୍ଗରେ ନେଇ ଆସିଲେ। କିଛିଦିନ ବିତିଗଲା। ପୁଣି ଦିନେ ବଳଦିଆ ଜଙ୍ଗଲରୁ ଫେରିଲେ। ଏହି ଝିଅ ଯାହାକୁ ସେ ଆଶ୍ରୟ ଦେଇଥିଲେ, ଆଉ ସେ ତାଙ୍କରି ସାନ ପୁଅକୁ କାଟିବାକୁ ଯାଉଛି। ନିଜ ଉପରୁ ନିୟନ୍ତ୍ରଣ ହରାଇ ବସିଲେ। ଆଉ ସେଇ ରାଗରେ ଆଗପଛ କିଛି ନା ଭାବି ନିଜ ଖଣ୍ଡାରେ ସେ ଝିଅକୁ ତିନି ଖଣ୍ଡ କରିଦେଲେ। ସେଇ ରାତିରେ ବଳଦିଆ ତେଲିଙ୍କ ସ୍ୱପ୍ନରେ ସେହି ମୃତ ଝିଅଟି ଆସିଲା। କିନ୍ତୁ ଏଥର ତାର ରୂପ ସାଧାରଣ ନଥିଲା, ପୁରା ଦିବ୍ୟ ତେଜରେ ଝଟକୁଥିଲା। ଆଉ ସ୍ୱପ୍ନରେ ଦେବୀ କହିଲେ, ମୁଁ ଏ ମାଟିର ଆଦିଶକ୍ତି। ମୁଁ ତୋ ପୁଅର କିଛି କ୍ଷତି କରୁନଥିଲି। ଏସବୁ ଥିଲା ମୋର ଲୀଳା, କାରଣ ମୋର ପୂଜା ତିନୋଟା ଅଲଗା ଅଲଗା ଜାଗାରେ ହେବାର ଅଛି। ଦେବୀଙ୍କ ଆଦେଶ ଅନୁସାରେ ସେହି ଶରୀରର ତିନି ଖଣ୍ଡକୁ ତିନିଟି ଅଲଗା ଜାଗାରେ ସ୍ଥାପନା କଲେ। ଦେବୀଙ୍କ ମୁଣ୍ଡ ବା ମସ୍ତକ ସ୍ଥାପିତ ହେଲା ବ୍ରହ୍ମପୁରରେ, ଆଉ ସେଠି ସେ ପୂଜା ପାଉଛନ୍ତି ମା ବୁଢ଼ୀ ଠାକୁରାଣୀ ନାଁରେ। ତାଙ୍କର ଗଣ୍ଡି ଅଂଶ ଗଲା ପିତ୍ତଳକୁ, ଯୋଉଠି ସେ ମା କୁରେଇଶ୍ରଣୀ ଭାବେ ପରିଚିତ। ଆଉ ବାକି ଅଂଶ ସ୍ଥାପିତ ହେଲା କବିସୂର୍ଯ୍ୟନଗରରେ ମା ମହାମାୟୀ ନାମରେ। ତ ଦେଖିଲେ ତ, ଜଣେ ସାଧାରଣ ମଣିଷ ବଳଦିଆ ତେଲିଙ୍କ ଦୟା ଆଉ ଭକ୍ତି କେମିତି ଏତେ ବଡ଼ ପରମ୍ପରାର ମୂଳଦୁଆ ପକେଇଲା। ଆଜି ବି ଗଞ୍ଜାମର ଏ ତିନି ମନ୍ଦିର ସେଇ ଗୋଟିଏ କାହାଣୀର ସାକ୍ଷୀ ହେଇ ଠିଆ ହେଇଛନ୍ତି।